जो नाटकीय मोडरे याकूब आत्मसमर्पण कला एटी गोटे प्रश्न उठुची एटा गोटे एटा भी गोटे नाटक नुहे तो कारण गन पॉइंट रे रखी याकूब को जबरदस्ती सब बयान देबा पई कहा जाए नी तो ये भी गोटे बड़ प्रश्न से तो चांद ଦେଖନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ ସେ ଚାଲିଗଲା ସେତେବେଳେ ଯେଉଁ ମୁଁ କହୁଥିଲି ଯେ ସେ ପଇସା ପତ୍ର ଖର୍ଚ୍ଚ କଲା ନିଶ୍ଚିତ ଭାବେ ବେନିଫିଟ୍ ନେଲା ଏବଂ ଅଲ୍ଟିମେଟଲି ତା'ର ଯେଉଁ ଷଡଯନ୍ତ୍ରଟା କରିଥିଲା ତାକୁ ମେଟେରିଆଲାଇଜ୍ ହେଲା ଏବଂ ସେ ଫେରାର ହେଇଗଲା ସେ ପାର୍ଟ ଛାଡ଼ି ଦିଅନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବେ ଫେରାର ହେବା ପାଇଁ କିଛି ଲୋକ ଥାଇପାରେ ନିଶ୍ଚିତ ଅଛନ୍ତି ବେସିକ୍ ବେସ୍ ଲେବୁଲ୍ରେ ସେ ଯେଉଁ ଜେଲ୍ ଅଥରିଟି ଯିଏ ତାକୁ ପଠାଇଲା ତାପରେ ଯିଏ ରେଫରାଲ୍ ଅଥରିଟି ଯିଏ ଡକ୍ଟର ପଠାଇଲା ସିଏ ତାପରେ ବର୍ତ୍ତମାନ କଥା ହେଉଛି ଏସ୍ ସି ବି ମେଡିକାଲ୍ର ଯେଉଁ ଡକ୍ଟର ଏ ସମସ୍ତେ ମାନେ 100% ରେସ୍ପନ୍ସିବୁଲ୍ କାରଣ କଥା ହେଉଛି ଯେ ତାକୁ ଯେଉଁ କିଛି ଦିନ ରଖିଲେ ବୋଲିକି ତ ସେ ବର୍ତ୍ତମାନ ଫେରାର ହେଇଗଲା ଯଦି ସାଙ୍ଗେ ସାଙ୍ଗେ ପଳେଇଥାନ୍ତା ତାହେଲେ ହେଇନଥାନ୍ତା ତ ଏଇସବୁ ଜିନିଷ ପାଇଁ ସମସ୍ତେ ସଂଶ୍ଲିଷ୍ଟ କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପୋଲିସ ବର୍ତ୍ତମାନ ତାକୁ ଯେଉଁ ଚେଷ୍ଟା କରୁଛି ଖୋଜିବା ପାଇଁ ଏବଂ ଖୋଜିବା ସମ୍ବନ୍ଧରେ ବର୍ତ୍ତମାନ ଯେଉଁ ଗୋଟେ ନୂଆ ଷ୍ଟୋରି କହୁଛି ଯେ ସେ ତା ଯେଉଁ ଏକ୍ୟୁଜ୍ କୋ ଏକ୍ୟୁଜ୍ଟା କାଲି ବର୍ତ୍ତମାନ ଯିଏ ସରେଣ୍ଡର କଲା ସେ କହିଲା ଯେ ଆଇ ଏମ୍ ରେସ୍ପନ୍ସିବୁଲ୍ ସେଗୁଡ଼ା ଆଜ୍ଞା କାହା ଛଡ଼ା ଷୋଳ ଗୋଟେ ପୁଣି ଆଉ ଗୋଟେ ପୋଲିସର ଆଉ ଗୋଟେ ଗପ କାହିଁକିନା ପୋଲିସ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି କ'ଣ କରୁଛି କ'ଣ ନାହିଁ ଆମେ ଜାଣିବାକୁ କୋଶ୍ଚିନ୍ ନାହିଁ ବର୍ତ୍ତମାନ ସେ ପୋଲିସ ଇନଭେଷ୍ଟିଗେସନ୍ କେଉଁ ଯାଏଁ ଯିବ ମଧ୍ୟ ଠିକଣା ନାହିଁ ଏବଂ ଗୋଟେ କଥା ସ୍ପଷ୍ଟ ଯେ ଲୋକ ଫେରାର ହେଲା ତାପରେ ବର୍ତ୍ତମାନ ଚାଲିଗଲା ପରେ ବର୍ତ୍ତମାନ ମୁଣ୍ଡ ବାଡ଼ଉଛନ୍ତି ଯେଉଁଟା କିଛି ଫଳ ନୁହେଁ ଏବଂ ଟୋଟାଲ ଇଣ୍ଟେଲିଜେନ୍ସର ପୁରା ଫେଲିଓର ଯେଉଁ ଇଣ୍ଟେଲିଜେନ୍ସ କ'ଣ ଗୋଟେ ମିନିମମ୍ ଜାଣିବା କଥା ଏଇଟା ହାର୍ଡକୋର୍ କ୍ରିମିନାଲ ଆସୁଛି ତାକୁ ପ୍ରପର ପ୍ରୋଟେକ୍ସନ ରଖିବା କଥା ଏବଂ ଆପଣଙ୍କ ଯେଉଁ ଏଇ ପର୍ଟିକୁଲାର ମୋମେଣ୍ଟରେ ଯେଉଁ ପ୍ରକାର ଭୁଲ ଭଟକା କରିଛନ୍ତି ଏବଂ ଏଇଟା ଆଜିର କଥା ନୁହେଁ ଚାର୍ଲସ ଓବ୍ରାଷ୍ଟ ଆରମ୍ଭ କରି ଯେକୌଣସି ଲୋକ ଯେଉଁଭଳିଆ ଖସିଛି ସବୁବେଳେ ଆପଣ ଦେଖନ୍ତୁ ଏମିତି ଗୋଟେ ନିଶା ଜିନିଷ ଦେଇକି ଖାଇବାକୁ ଦେଇ ବା କୌଣସି ପ୍ରକାର ଇଞ୍ଜେକ୍ସନ ଦେଇ ବା ଅଲଗା ଟାଇପ୍ର ଗ୍ୟାସ୍ ଦେଇ ଖସୁଛନ୍ତି ତ ଏଇ ଗୋଟେ ହିଁ ତାଙ୍କର ପାଖରେ ଥାଏ ତେଣୁ ୟାକୁ ଯେଉଁମାନେ ଜଗି ପାରୁନାହାନ୍ତି ଏବଂ ଜାଣିଶୁଣି ଆପଣ ସେଇଦିନ ଗୋଟିଏ ମାତ୍ର କନେଷ୍ଟବଳ ୱାଜ୍ ଇନ୍ ଡ୍ୟୁଟି ଅଫ୍ ଦ ପର୍ଟିକୁଲାର ପଛରେ କେବଳ ଯେ ଏଇ ଚାରି ପାଞ୍ଚଟା ଯୋଉ କନେଷ୍ଟବଳ ଯୋଉମାନେ ସସ୍ପେଣ୍ଡ ହେଇଗଲେ ଯେ ସେମାନେ କେବଳ ଆଣିଲେ ଖାଇଦେଲେ ତା ସାଙ୍ଗେ ନୁହେଁ ତାହେଲେ ସେ କନେଷ୍ଟବଳ ବିଚାର କ'ଣ କରିବ ନାୟକ ଆପଣ ସାଙ୍ଗେ ଅଛନ୍ତି ସେ ନିଶ୍ଚିତ ରାଜି ହେବେ ଆପଣ ଯୋଉ କଥା କହୁଛନ୍ତି ସେଇଟା ହଉଛି ସମାନ କଥା କି କୌଣସି ବିଭାଗ ବର୍ତ୍ତମାନ ଦାୟିତ୍ୱ ନେବା ପାଇଁ ମାନେ ଯେଉଁ କହନ୍ତି ଆକାଉଣ୍ଟେବିଲିଟି ଉତ୍ତରଦାୟିତ୍ୱ କେହି ବି ନେଉନାହାନ୍ତି ଜେଲ୍ କଥା ଜେଲ୍ ବିଭାଗ କହୁଛି କି ଆମେ ପଠାଇ ଦେଇଥିଲୁ ରେଫର କରିଦେଇଥିଲୁ ସେଇଟା ପୋଲିସ ଥିଲା ତା ଦାୟିତ୍ୱରେ ସେ ଏପଟେ ଡିସିପିଙ୍କ କଥା ଦେଖନ୍ତୁ ଡିସିପି କହୁଛନ୍ତି କି ସେ ଯେଉଁ ନିଶାଦିଆ ଖାଦ୍ୟ ଫୋପାଡ଼ି ଦେଲା ଯାହା ଏମ୍ ଡି ମୌସୁମ ରଖିଛନ୍ତି ସେଇଥିପାଇଁ ସେ ଫେରାର ହେଇଯିବାରେ ସଫଳ ହେଲା ଅନ୍ୟପଟେ ଯଦି ଜେଲ୍ ଡିଆଇଜିଙ୍କର ଆପଣ ମନ୍ତବ୍ୟ ରଖିବେ ସେ କହିଛନ୍ତି କି ସେ ଧକ୍କା ମାରି ପଳେଇଗଲା ତେଣୁ ଆକ୍ଚୁଆଲି କଟକ ଡିସିପି ସତ କହୁଛନ୍ତି କି ଜେଲ୍ ଡିଆଇଜି ସତ କହୁଛନ୍ତି କି ଏମ୍ ଡି ମୌସୁମ ଯିଏ ଦାୟିତ୍ୱରେ ଥିଲା ସେଦିନ ସିଏ ବି ସତ କହୁଛନ୍ତି ବର୍ତ୍ତମାନ କାହା ପାଟିରୁ ସତ ବାହାରୁଛି ସେଇଟା ହିଁ ମାନେ ଜାଣିବା ଏବଂ ବିଶ୍ୱାସ କରିବା ମଧ୍ୟ ମୁସ୍କିଲ ହେଇଯାଉଛି ସମସ୍ତେ ଦେଖନ୍ତୁ ଯେତେବେଳେ ଗୋଟେ ଜିନିଷ ହେଇଯାଏ ଯଦି ନିଜ ମୁଣ୍ଡ ତକିଆ ଅନ୍ୟ ଜାଗାକୁ ସିଫ୍ଟ କରିଦିଅନ୍ତି ସେଭଳିଆ ଖାଲି ସିଫ୍ଟ କରିବା ଭାବନା ଅଛନ୍ତି ଏବଂ ଏଇ ଜାଗାରେ ବର୍ତ୍ତମାନ ଏଇ ଯେଉଁ ହାୟର ଅଥରିଟି ଅଛନ୍ତି ଏମାନେ ଯଦି ଇନଭେଷ୍ଟିଗେସନ୍ ପରମିଟ୍ ଭିତରକୁ ଆସନ୍ତେ ତାହେଲେ ଠିକ୍ କଥା ଜଣାପଡ଼ନ୍ତା କିନ୍ତୁ ଏମାନେ କେବେ ବି ଇନଭେଷ୍ଟିଗେସନ୍ ପରମିଟ୍ ଭିତରୁ ଆସିବେନି ସେ ମାର ମାର ଭଣ୍ଡାରିବାକୁ ମାର ଭଳିଆ ସେ ଯେଉଁ ପାଞ୍ଚ ଜଣଙ୍କୁ କନେଷ୍ଟବଳକୁ ସସ୍ପେଣ୍ଡ କରିଦେଲେ ଧରନ୍ତୁ କାଲି ବା ପରଦିନ ଯଦି ଜୀବିତ ବା ମୃତ ଯେଉଁ ଅବସ୍ଥାରେ ବି ଯଦି ଧରା ପଡ଼ିଗଲା କେସ୍ଟା କ୍ଲୋଜ୍ ହେଇଗଲା ସରିଗଲା ବା ମ୍ୟାକ୍ସିମମ୍ ଏଇ ଯେଉଁ ଲୋକଟା ବର୍ତ୍ତମାନ ସରେଣ୍ଡର କରିଛି ତା ନାଁରେ ଗୋଟେ ସେ ଯେହେତୁ ଫେରାର ହେଇଛି ଫେରାର କରିଥିବା ଆଇନରେ ଗୋଟେ କନ୍ସପିରାସି କରି ଗୋଟେ କେସ୍ଟେ କରିବେ ଏବଂ ସେ ଲୋକ କିଛି ଦିନ ଗଲା ରହିଲା ପରେ ବେଲ୍ ହେଇଯିବ କିନ୍ତୁ ଯେଉଁ ପର୍ଟିକୁଲାର ୱେରେ ଏଇଟା କରାହେଲା ଯେଉଁ ଲୋକଟା ମେନ୍ ବ୍ରେନ୍ ବିହାଇଣ୍ଡ କାରଣ ଏଇଟା ଛୋଟିଆ କଥା ଗୋଟେ ବଡ଼ ଜିନିଷ ହେଇଛି ଯେ କନ୍ସପିରାଇଜ୍ ହେଇଛି ଏବଂ ଆଜିର ନୁହେଁ ଗୋଟେ ପର୍ଟିକୁଲାର ସମୟ ନେଇକି ଦୁଇ ଚାରି ମାସର ତଳର ଗୋଟେ କନ୍ସପିରାସି ମିନିମମ୍ ହେଇଛି ଏଇ ଯେଉଁ କନ୍ସପିରାସି ଯେଉଁ ଲୋକ ହେଜ୍ କଲା ଯେଉଁ ଲୋକଟା ଗୋଟେ ଅଥରିଟି ଥାଇ ପାୱାରଟେ ମିସ୍ୟୁଟାଇଜ୍ କଲା ସେ ଲୋକଟା ନିଶ୍ଚିତ ଅନ୍ଧକାର ରହିଯିବ ଆଉ ବର୍ତ୍ତମାନ ଏଇ ଚାରି ପାଞ୍ଚ ଜଣ ଲୋକ ହିଁ ବଳିକା ବକ୍ରା ହେଇଗଲେ ଏବଂ ଏମାନଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିକି ସବୁ ଡିପାର୍ଟମେଣ୍ଟ ବାଲା ଭାବିଲେ ଆମର ସରିଗଲା ଆମ ରୋଲ୍ ସରିଗଲା କାରଣ ଅନ୍ୟ ଉପରୁ ଦେଶ କାଦୁଅ ଫିଙ୍ଗିଲେ ସେମାନେ ବଞ୍ଚିପାରିବେ କାରଣ ସେମାନେ ଜାଣିଛନ୍ତି ସେମାନେ ମଧ୍ୟ ରେସ୍ପନ୍ସିବୁଲ୍